ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ୟାସ ପାଇଁ 6 ରାଜ୍ୟରେ ସତର୍କତା। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଉଦ୍ଧାର କାର୍ଯ୍ୟ ପାଇଁ ବାୟୁସେନା ଓ ନୌବାହିନୀ ଜାଗତିଆର। ବାତ୍ୟା ପ୍ରଭାବରେ ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା। ଛତ୍ରସାଳ ଷ୍ଟାଡିୟମରେ ଯୁବ କୁସ୍ତିବିତ୍ ସାଗର ଧନକରଙ୍କୁ ପିଟିପିଟି ହତ୍ୟା ମାମଲା। ଗିରଫ ଅଲମ୍ପିକ ମେଡାଲିଷ୍ଟ ସୁଶୀଲ କୁମାରଙ୍କୁ ଘଟଣାସ୍ଥଳକୁ ନେଲା ପୋଲିସ। ସୁଶୀଲ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ନିରଜ ସହ ସୁଶୀଲ କୁମାରଙ୍କର ଥିଲା ସମ୍ପର୍କ। 40 ଦିନ ପରେ କମିଲା କୋଭିଡ ଦ୍ୱିତୀୟ ଲହରର ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 2 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। 1,96,427 ଜଣ ଆକ୍ରାନ୍ତ। 3,511 ଜଣ ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 22,122 ସଂକ୍ରମିତ। 361 ଜଣଙ୍କ ମୃତ୍ୟୁ। ଶହ ଶହ କୋଟି ଟଙ୍କା ଠକେଇ ମାମଲାରେ ଅଭିଯୁକ୍ତ ହୀରା ବେପାରୀ ମେହୁର ଚୋକ୍ସି ଆଣ୍ଟିଗୁଆରୁ ଫେରାର। କ୍ୟୁବା ପଳାଇଥିବା ସମ୍ଭାବନା। ଚୋକ୍ସିଙ୍କ ସନ୍ଧାନ ଦେବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଲା ଆଣ୍ଟିଗୁଆ ପୋଲିସ। ଇଣ୍ଟରପୋଲକୁ ଦିଆଗଲା ସୂଚନା। ସିବିଆଇର ତତ୍ପରତା। ନାରଦା ଷ୍ଟିଂ ଅପରେସନ ମାମଲା। କୋଲକାତା ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟର ଆବେଦନ ପ୍ରତ୍ୟାହାର କଲା ସିବିଆଇ। May 28 ଜିଏସ୍ଟି କାଉନସିଲ ବୈଠକ। ସରକାର ଘୋଷଣା କରିପାରନ୍ତି ଅର୍ଥନୈତିକ ପ୍ୟାକେଜ। ପର୍ଯ୍ୟଟନର ବିକାଶ ପ୍ରତି ଦିଆଯିବ ଗୁରୁତ୍ୱ। ଅର୍ଥନୈତିକ ବିକାଶକୁ କରାଯିବ ତ୍ୱରାନ୍ୱିତ। ସଂକ୍ଷେପରେ ରାଜ୍ୟ ଖବର। ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ। 26 ଭୋରରୁ ବଢିବ ପବନର ବେଗ। ମଧ୍ୟାହ୍ନ ବେଳକୁ ଅନୁଭୂତ ହେବ ଅଧିକ ପ୍ରକୋପ। ଭଦ୍ରକ ବାଲେଶ୍ୱର ଜିଲ୍ଲା ପ୍ରତି ବିପଦ। ସବୁଠାରୁ ଅଧିକ କ୍ଷୟକ୍ଷତି ହେବ ଧାମରା ଓ ଚାନ୍ଦବାଲିରେ। ସୂଚନା ଦେଲେ IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାଲେଶ୍ୱର ଓ ଧାମରା ମଧ୍ୟରେ ଉଠିବ ସମୁଦ୍ରରେ 4 ଉଚ୍ଚର ଜୁଆର। ଜଗତସିଂହପୁର ଓ କେନ୍ଦ୍ରାପଡା ଜିଲ୍ଲାରେ 2 ଉଚ୍ଚ ଜୁଆରର ସମ୍ଭାବନା। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, କଟକ, ମୟୂରଭଞ୍ଜ, ଜଗତସିଂହପୁର ଓ ଯାଜପୁର ଜିଲ୍ଲା ପ୍ରତି ବିପଦ ଆଶଙ୍କା। ୟାସ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ପାରାଦ୍ୱୀପରେ ହୋଇସାରିଲାଣି ସର୍ବାଧିକ 151 mm ବର୍ଷା। କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ୱର, କଟକ ଓ ପୁରୀ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 7 ଜିଲ୍ଲାରେ ଚାଲିଛି ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କାର୍ଯ୍ୟ। 7.5 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ମଙ୍ଗଳବାର ଅପରାହ୍ନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ। ଚଣ୍ଡିଖୋଲ ଓ ବାଲେଶ୍ୱର ମଧ୍ୟରେ ଗାଡି ଚଳାଚଳ ବନ୍ଦ କଲା ଯାଜପୁର ଜିଲ୍ଲା ପ୍ରଶାସନ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରିଲିଫ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ। ଲୋକଙ୍କ ଜୀବନର ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 10,093 ଜଣ ନୂଆ ପଜିଟିଭ ଚିହ୍ନଟ। 33 ଜଣଙ୍କର ମୃତ୍ୟୁ। ବାତ୍ୟା ପାଇଁ ଟିକାକରଣ ବନ୍ଦ। ଆସନ୍ତା ବୁଧବାର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ୟାସ ସ୍ଥଳଭାଗ ସ୍ପର୍ଶ କରିବ ଭୋର 5-8 ମଧ୍ୟରେ। ବାତ୍ୟା ୟାସର ପ୍ରଭାବରେ ଆଜି ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନ ବହିବା ଆରମ୍ଭ ହୋଇଛି। ଶାନ୍ତ ସମୁଦ୍ର ଅଶାନ୍ତ ହୋଇଉଠିଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କ ଧନଜୀବନ ସୁରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, କୋଣାର୍କ, ସାତପଡ଼ା, ଜହ୍ନିକୁଦା, କୃଷ୍ଣପ୍ରସାଦ ଆଦି ତଳି ଅଞ୍ଚଳ ତଥା ସମୁଦ୍ରକୂଳିଆ ଅଞ୍ଚଳର ପ୍ରାୟ 3,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ପବନର ଗତି ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଧାମରା ନିକଟବର୍ତ୍ତୀ ଅଞ୍ଚଳରେ 26 ଦିନ ବାତ୍ୟା ଲ୍ୟାଣ୍ଡଫଲ କରିବାକୁ ଥିବାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 90-100 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡିଛି। ସମୁଦ୍ରକୂଳ ଅଞ୍ଚଳରେ ଥିବା ବଡ଼ ବଡ଼ ହାଇମାଷ୍ଟ ଲାଇଟ୍ ଗୁଡ଼ିକୁ କାଢି ନିଆଯାଇଛି। 20 ଜଣଙ୍କୁ ନେଇ ଏକ NDRF ଦଳ ଓ 2 ଓଡ୍ରାଫ ଦଳଙ୍କୁ କାକଟପୁର ଓ ଅସ୍ତରଙ୍ଗରେ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ୟାସର ପ୍ରଭାବ ପୁରୀରେ ଅଧିକ ଅନୁଭୂତ ହେବ ନାହିଁ ବୋଲି କୁହାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ବାତ୍ୟା ପରେ ଗଛ ପଡି ରାସ୍ତାଘାଟ ଅବରୋଧ ହେଲେ ସେଗୁଡ଼ିକୁ ସଫା କରିବା ପାଇଁ NDRF ଏବଂ ଓଡ୍ରାଫ ଟିମ୍ ସଜାଗ ରହୁଛନ୍ତି।
ବ୍ଲକ ସ୍ତରରେ ଗୋଖାଦ୍ୟ ଓ ଶୁଖିଲା ଖାଦ୍ୟ ବିଡିଓ ମାନଙ୍କ ତତ୍ତ୍ୱାବଧାନରେ ମହଜୁଦ ରହିଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ବୁଧବାର ଦିନ ଟିକାକରଣ କାର୍ଯ୍ୟ ବନ୍ଦ ରହିବ ବୋଲି ସେ କହିଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ବାତ୍ୟା ୟାସର ସମ୍ଭାବନାକୁ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ସମୟରେ ସହଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସାଧାରଣ ଲୋକଙ୍କୁ କୌଣସି ସମସ୍ୟାରେ ପୋଲିସର ଆବଶ୍ୟକତା ଥିଲେ 06752223940 କିମ୍ବା 943891653 ଯୋଗାଯୋଗ କରିବା ପାଇଁ କୁହାଯାଇଛି। ବାତ୍ୟା ସମ୍ଭାବିତ ଅଞ୍ଚଳ ଏବଂ ବାତ୍ୟା ପର ସମୟରେ ପରିଚାଳନା ପାଇଁ ପ୍ରତ୍ୟେକ ସବ୍ ଡିଭିଜନରେ ସିନିୟର ପୋଲିସ ଅଫିସର ମାନଙ୍କୁ ନିୟୋଜିତ କରାଯାଇଛି। ନିମାପଡ଼ା ସବ୍ ଡିଭିଜନ ଦାୟିତ୍ୱରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପିପିଲି ସବ୍ ଡିଭିଜନ ଦାୟିତ୍ୱରେ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ସଦର ସବ୍ ଡିଭିଜନ ଦାୟିତ୍ୱରେ ଅତିରିକ୍ତ ଏସ୍ପି ଏମ୍କେ ପଣ୍ଡା, ପୁରୀ ସହର ଦାୟିତ୍ୱରେ ଡିଏସ୍ପି ଜେ ପାଢ଼ୀ, ହୋମଗାର୍ଡ ଏସ୍ସି ଜେକେ ଦେହୁରୀଙ୍କୁ ମୁତୟନ କରାଯାଇଛି। ଏସ୍ଡିପିଓ ଥାନା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ, କୋଭିଡ୍ ପ୍ରୋଟୋକଲ୍ ଅନୁଯାୟୀ କୋଭିଡ୍ କେୟାର ସେଣ୍ଟର ଗୁଡ଼ିକର ସୁରକ୍ଷା ଏବଂ ବିଭିନ୍ନ ଥାନା ଅଞ୍ଚଳରେ ପାଟ୍ରୋଲିଂ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। 8 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ 2 ଓଡ୍ରାଫ୍ ଟିମ୍ ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କୋଭିଡ ମହାମାରୀର ଦ୍ୱିତୀୟ ଲହର ଦେଶ ତଥା ରାଜ୍ୟକୁ କବଳିତ କରିଛି। ସ୍ୱାସ୍ଥ୍ୟ ସେବା ଜନିତ ସମସ୍ୟା ସହିତ ଆର୍ଥିକ ସଙ୍କଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅନଲାଇନ ପଞ୍ଜୀକରଣ ଯୋଗୁଁ ଅନେକ ଲୋକ ଟିକାକରଣରୁ ବଞ୍ଚିତ ହେଉଛନ୍ତି। ଦିନ ମଜୁରିଆ, ଅସଂଗଠିତ କ୍ଷେତ୍ରର ଶ୍ରମିକ, ଉଠା ଦୋକାନୀ, ରିକ୍ସା ଚାଳକ, ଠେଲାଗାଡି ଦୋକାନୀ ଓ ଅଟୋ ଚାଳକମାନେ ଲକଡାଉନ ଓ ସଟଡାଉନ ଯୋଗୁଁ ଘୋର ଅସୁବିଧା ଭୋଗ କରୁଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଔଷଧର ଅହେତୁକ ଦର ବୃଦ୍ଧି ଲୋକଙ୍କୁ ଅଧିକ ସଙ୍କଟ ଭିତରକୁ ଠେଲି ଦେଇଛି। ଏଭଳି ପରିସ୍ଥିତିର ପ୍ରତିକାର ପାଇଁ ସିପିଆଇଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂକ୍ରମଣ ସ୍ଥାନରେ ଟ୍ରେସିଂ, ଟେଷ୍ଟିଂ ଓ ଚିକିତ୍ସା ପାଇଁ ଅଧିକ ସରକାରୀ ସଙ୍ଗରୋଧ କେନ୍ଦ୍ର ଓ କରୋନା ଯତ୍ନଗୃହ ଖୋଲାଯିବା, ସରକାରୀ ଚିକିତ୍ସାଳୟ ସହ କୋଭିଡ ରୋଗୀଙ୍କର ମାଗଣା ଚିକିତ୍ସା, କରୋନା ଚିକିତ୍ସା ସହ ଅନ୍ୟ ରୋଗର ଚିକିତ୍ସା ପାଇଁ ଡାକ୍ତର ନିଯୁକ୍ତି, କରୋନା ଚିକିତ୍ସା ସମ୍ପର୍କିତ ସମସ୍ତ ତଥ୍ୟ ସିସିଟିଭି ମାଧ୍ୟମରେ ରୋଗୀର ସମ୍ପର୍କୀୟଙ୍କୁ ସଦାସର୍ବଦା ଅବଗତ କରାଯିବା, ସାର୍ବଜନୀନ 2 ଟିକାକରଣ ପାଇଁ ଅଧିକ ଟିକାକରଣ କେନ୍ଦ୍ରର ବ୍ୟବସ୍ଥା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଏହାଛଡ଼ା ଗରିବ ନିର୍ମାଣ ଶ୍ରମିକ, ପରିବହନ ଶ୍ରମିକ, ଉଠା ଦୋକାନୀ, ଯାତ୍ରୀ ଗୁମାସ୍ତା, ହୋଟେଲ ଓ ହଲିଡେ ହୋମ୍ କର୍ମଚାରୀଙ୍କ ସମେତ ଆୟକର ଦେଉନଥିବା ସମସ୍ତ ପରିବାରକୁ କରୋନା ସହାୟତା ସ୍ୱରୂପ ମାସିକ 7,500 ଲେଖାଏଁ 6 ପାଇଁ ଦିଆଯିବା, କୋଭିଡ ରୋଗୀଙ୍କ ସେବା ଓ ଯତ୍ନ ଗୃହରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯିବା ସହିତ ପ୍ରୋତ୍ସାହନ ପ୍ରଦାନ, ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ରାସନ କିଟ୍ ପ୍ରଦାନ ଓ ଲକଡାଉନ ସମୟରେ ବିଦ୍ୟୁତ୍ ବିଲ୍, ଜଳକର ଓ ବ୍ୟାଙ୍କ ଋଣର ସୁଧ ଛାଡ଼ କରିବା ପାଇଁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଟୁନା ନାୟକ, ମନୋରଞ୍ଜନ ମହାରଣା ପ୍ରମୁଖ ଏ ଦାବିପତ୍ର ପ୍ରଦାନ କରିଥିଲେ। ଏବେ ଆପଣମାନେ ଜାଣିଛନ୍ତି, ଲକଡାଉନ କରିକି କେବଳ ଲୋକମାନଙ୍କୁ ଘର ଭିତରେ ରଖିଲେ କରୋନା କମିବ ନାହିଁ, କରୋନା ସହିତ ଜୀବନ ଜୀବିକା କେମିତି ସୁରକ୍ଷିତ ରହିବ ସରକାର ଚେଷ୍ଟା କରିବା ଦରକାର। ଆପଣ ଦେଖିବେ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧ ଛଡ଼ା ସରକାରୀ ସଙ୍ଗରୋଧ କଲେ ନାହିଁ, ଏବଂ ସରକାର ଲକଡାଉନ ସମୟରେ ଉଠା ଦୋକାନଠୁ ଆରମ୍ଭ କରି ଠେଲା ଦୋକାନଠୁ ଆରମ୍ଭ କରି ହୋଟେଲ କର୍ମଚାରୀ ଏବଂ କୁଲି, ରେଳବା ଶ୍ରମିକ, ଠିକା ଶ୍ରମିକ, ଏ ଶ୍ରମିକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କଲେ ନାହିଁ। ଏବଂ ବିଶେଷ କରି ଦେଖିବେ ଏ ଯେଉଁମାନେ କରୋନା କେନ୍ଦ୍ରରେ କାମ କରୁଛନ୍ତି, ଯତ୍ନ ଗୃହରେ କାମ କରୁଛନ୍ତି, ସେବା କେନ୍ଦ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନ୍ସେଣ୍ଟିଭ୍ ନାହିଁ କି କରୋନା ଯୋଦ୍ଧା ହିସାବରେ ମଧ୍ୟ ସାମିଲ କଲେ ନାହିଁ। ଯଦିଓ ସରକାର ଅନ୍ୟମାନଙ୍କୁ କରୋନା ଯୋଦ୍ଧା ସାମିଲ କରୁଛନ୍ତି, ତେଣୁ ବିଶେଷ କରି ଏ କରୋନା ସମୟରେ ଏ ସମସ୍ତ ଗରିବ ପରିବାରଙ୍କୁ ଯେଉଁମାନେ ଆୟକର ଦେଉନାହାନ୍ତି ତା ଛଡ଼ା ସମସ୍ତ ପରିବାରଙ୍କୁ 7,500 ଛଅ ମାସ ପାଇଁ ଦିଆଯାଉ, ଏବଂ ଖାଦ୍ୟଶସ୍ୟ 10 କିଲୋ ଲେଖା ଖାଦ୍ୟଶସ୍ୟ 6 ପାଇଁ ଦିଆଯାଉ, ଏବଂ ସେ ଚଳଚଞ୍ଚଳ ଓ ଅର୍ଥନୀତି ଚଳଚଞ୍ଚଳ ହେଲେ ନିଶ୍ଚିତ ଭାବରେ କରୋନା ସମୟରେ ସଟଡାଉନ ଲକଡାଉନ ସମୟରେ ସେମାନେ କିଛି ରାହତ ପାଇବେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାଇକ୍ ବିଚ୍ ରିସର୍ଟ, ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମାଣବ ପୁରୀ। ଫୋନ ନମ୍ବର 06752255382 255383 2553384। ପୁରୀ ସହରରେ ମାଦକ ଦ୍ରବ୍ୟ କାରବାର ବିରୁଦ୍ଧରେ ପୋଲିସ ଆରମ୍ଭ କରିଛି କଠୋର ପଦକ୍ଷେପ। ଟାଉନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିଭିନ୍ନ ମାଦକ ଦ୍ରବ୍ୟ ଜବତ କରାଯାଉଛି। ଆଜି ଟାଉନ ଥାନା ପୋଲିସ ପାଟ୍ରୋଲିଂ ସମୟରେ ସ୍ଥାନୀୟ ବାଣୁଆଗଳିର ରିତୁରାଜ ମହାନ୍ତି ଓରଫ ଗୁଡୁ ବୟସ 25 ବେଆଇନ ମାଦକ ଦ୍ରବ୍ୟ ବିକ୍ରୟ କରୁଥିବା ଅଭିଯୋଗରେ ଗିରଫ କରିବା ସହିତ ତାଠାରୁ 40 ବୋତଲ କୋରେକ୍ସ ଓ ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟି ନମ୍ବର OD13L1312 ଜବତ କରିଛି। ଗୁଡୁକୁ ପଚରାଉଚରା ସମୟରେ ବାଣୁଆଗଳିର ସନ୍ତୋଷ ରାଉତ ଓରଫ ବାପୁନା ବୟସ 23 ଗୁଡୁକୁ କୋରେକ୍ସ ବିକ୍ରୟ କରିବା ପାଇଁ ଦେଇଥିଲା ବୋଲି ପୋଲିସ ଆଗରେ ସେ ପ୍ରକାଶ କରିଥିଲା। ଟାଉନ ଥାନା ପୋଲିସ ସନ୍ତୋଷ ଓ ରିତୁରାଜ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 274, 275, 34, 13 ଏବଂ 27 ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆକ୍ଟ 1940 ଅନୁଯାୟୀ 143/21 ନମ୍ବର ମାମଲା ରୁଜୁ କରି ଋତୁରାଜକୁ କୋର୍ଟ ଚାଲାଣ କରିଛି। ସନ୍ତୋଷକୁ ଗିରଫ କରାଯାଇ ନାହିଁ। ପୁରୀ ସହରକୁ ଅପରାଧ ଶୂନ୍ୟ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ଦାଦାବଟି ଆଦାୟ ଭଳି ଅପରାଧମୂଳକ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଆରକ୍ଷୀ ଅଧୀକ୍ଷକ ଘୋଷଣା କରିଛନ୍ତି। ଏଥିପାଇଁ ସହରବାସୀଙ୍କ ସହଯୋଗ କାମନା କରିଛି ପୁରୀ ଜିଲ୍ଲା ପୋଲିସ। ଗତ 2 ମାସ ମଧ୍ୟରେ କେବଳ ଟାଉନ ଥାନାରେ 18 ମାମଲା ରୁଜୁ କରାଯାଇ 49 ଅପରାଧୀଙ୍କୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିବା କେତେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାମରେ ସହରରେ ଅସାମାଜିକ ଯୁବକମାନେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଠିକାଦାର ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ପୋଲିସର ଦୃଷ୍ଟିକୁ ଆସିଛି। ଟାଉନ ଥାନା ପକ୍ଷରୁ ଏହାକୁ ଦୃଷ୍ଟିରେ ରଖି ଧରପଗଡ କରାଯାଉଛି। ଆଜି ଶଶାଙ୍କ ଶେଖର ନାୟକ ଓରଫ ଶଶି, ଯିଏକି ପୁରୀ ଜେଲରେ ବିଚାରାଧୀନ କଏଦୀ ଅଛନ୍ତି, ତାଙ୍କ ନାମରେ କେତେକ ଯୁବକ ମୋଚିସାହି ଛକସ୍ଥିତ ଚର୍ଚ୍ଚ ଠାରେ ହଣ୍ଡା ଓ ଛୁରୀ ଦେଖାଇ ଲୋକମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସଂକ୍ରାନ୍ତରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅମଲା କ୍ଲବ ରୋଡର ହରିହର ପାରିମାଣିକଙ୍କ ପୁତ୍ର ବୁଦ୍ଧିଆ ଓରଫ ଶଙ୍କର ପାରିମାଣିକ ବୟସ 35 ଗିରଫ କରିଛି। ତାଙ୍କଠାରୁ ଗୋଟିଏ ହୁଣ୍ଡା ଆକ୍ଟିଭା, 3G ସ୍କୁଟି, ଗୋଟିଏ ଖଣ୍ଡା, ଗୋଟିଏ ମୋବାଇଲ ଓ 2500 ପୋଲିସ ଜବତ କରିଛି। ଅନ୍ୟ ଅପରାଧୀମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 341, 294, 323, 353, 386, 387, 307, 506, 34 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଧାରାରେ 122/2021 ନମ୍ବର ମାମଲା ରୁଜୁ କରିଛି। କରୋନା ମହାମାରୀ ସମୟରେ ବାତ୍ୟା ୟାସ ସମସ୍ତଙ୍କ ଚିନ୍ତା ବଢାଇ ଦେଇଥିବା ବେଳେ କୌଣସି ଅପପ୍ରଚାର ନ କରିବା ସହିତ ଗୁଜବକୁ ପ୍ରଶ୍ରୟ ନ ଦେଇ ଘରେ ରହିବା ପାଇଁ ନିବେଦନ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବେଳାଭୂମିରେ ଏକ ବାଲୁକା ସ୍ଥାପତ୍ୟ ନିର୍ମାଣ କରି ସେ ଉଲ୍ଲେଖ କରିଛନ୍ତି ଯେ ଡୋଣ୍ଟ ପ୍ୟାନିକ୍, ଷ୍ଟେ ସେଫ୍। ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ପ୍ୟାନିକ୍ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, କିନ୍ତୁ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ସରକାରଙ୍କ ତରଫରୁ ଯାହା ବି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ତାକୁ ଦୟାକରି ଆପଣମାନେ ପାଳନ କରନ୍ତୁ। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କୋଭିଡ୍ର ମହାମାରୀ ଚାଲିଛି, ଏହି ମହାମାରୀ ସମୟରେ ଆମକୁ ମଧ୍ୟ ଏ ଯୁଦ୍ଧ ମଧ୍ୟ ଜିତିବାର ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ, ମୋର ସମସ୍ତଙ୍କୁ ବିନୀତ ଅନୁରୋଧ। ଆଗାମୀ ରଥଯାତ୍ରା ପାଇଁ ଶ୍ରୀନଗର ସମ୍ମୁଖସ୍ଥ ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳା ବିଶ୍ୱକର୍ମା ମହାରଣାମାନଙ୍କ ନିହଣ ଓ ମୁଗୁର ଶବ୍ଦରେ ଶବ୍ଦାୟିତ ହେଉଛି। ପରମ୍ପରା ଅନୁଯାୟୀ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଗୁଜ ଓ ଜନ୍ତାଗାଡ଼ ଅନୁକୂଳ ହୋଇଛି। ମାତ୍ର ବାତ୍ୟାର ପ୍ରକୋପରେ ପାଗ ଭଲ ନଥିବା ହେତୁ ଓ ନିର୍ମାଣକାରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବିଧିମତେ ଗୁଜ ଅନୁକୂଳ କରାଯାଇ
रथ निर्माण कार्य को बंद रखी आसंता का रथ निर्माण कार्य बंद रही प्रशासन सूत्र आज 51 जन महाराणा 53 जन रथ भूई सेवक 4 जन करती सेवक जने पाई महाराणा 15 जन ओझा बा कमार सेवक 2 जन तुम्बबिंध कारीगर 12 जन रूपकार सेवक और जने रथखला सहायक को मिसाई समुदाय 139 जन गुज अनुकूल करथिले। पूर्वाह्न परंपरा अनुसार गुज अनुकूल कार्य संपन्न होता भौरा वसन काठ आरंभ हो गुज निर्माण कार्य गुज अनुकूल रथ भूई सेवक मैंने प्रति रथ निमंत 2 खंड लेखाएं 15 खंड 12 फुटिया धौरा काठ रथ खोला रे रखिथिले। नड़िया बाड़ी महाप्रसाद समर्पण करी विश्वकर्मा गुज अनुकूल करथिले। एथिसहित भूई सेवक मैंने जनतागाड़ खोला अनुकूल कार्य शेष करथिले। रूपकार सेवकों उपस्थित में तालध्वज रथर मुख्य बाड़ग्राही रूपकार सेवक गणेश्वर महापात्र देवदलन रथर पूर्णचंद्र महापात्र नंदीघोष रथर रूपकार सेवक राजेन्द्र कुमार महापात्र तीन रथरे प्रभु नृसिंहदेव प्रतिमा खोदई करी प्रारंभिक कोण गुज निर्माण शुभ अनुकूल करथिले। देश स्वाधीन होवार दीर्घ 74 वर्ष बीती छुआ अछुआ भेदभाव दूरीभूत होना एवं भी जारी रही सामंतवादी अत्याचार और बेठी बेगारी प्रतिवाद कले संख्यागरिष्ठ सवर्ण द्वारा भाषण देवा पड़ी सवर्ण मान बेठी कराइबा पालिंकी और सवारी कांधेबा मेला महोत्सव में छामुंडिया करिबा बासन माजिबा और गाई जगिबा इत्यादि काम बिना मूल्य कराउछंती। प्रतिवाद कले नियापाणी घाट दुकान डंगा आदि बासंद पुरी जिलापा अभियोग कर कृष्ण प्रसाद थाना ब्रह्मपुर ग्राम तपसिलभुक्त बाउरी जाति सदस्य उच्च जातिर लोक द्वारा 45 प्राय 285 जन यह निर्यातित हो जीवन बिताऊ जिलापा उद्देश्य प्रदत्त एक स्मारक पत्र उल्लेख कर ब्रह्मपुर बाउरी साय बासिंदा संग्राम पहाण आट पहाण रामचंद्र पहाण प्रफुल्ल पहाण बीणा भोई मालती कांडी प्रमुख जिलापा निकट में लिखित अभियोग कर 2013 मसीह दुकान पा घाट और मेला महोत्सव आदि बासंद कर गत फेब्रुआरी मस 13 तारीख से दलित वर्गर जड़े व्यक्ति सवर्ण मान आक्रमण सर्व्य होते ए संपर्क में गत फेब्रुआरी 17 तारीख से कृष्ण प्रसाद थाना दरखास्त कले पुलिस कौन पदक्षेप न नेबारु मार्च 2 तारीख से एसपी को दरखास्त दिगला कृष्ण प्रसाद थाना आईआईसी और तहसिलदार फेब्रुआरी 13 तारीख से मिलामिशा डकते पुलिस सम्मुखे से गाड़गुलज कराला और अधिक कठोर बासंद व्यवस्था लागू होगा तेणु एप्रिल 24 तारीख रात ग्राम छाड़ी चली आसी 25 तारीख रु ब्रह्मगिरी थाना नाथपुर ग्रामवासी सहायतार रही आस गांव समस्त आसवावपत्र लुगापटा और गाई बाछुरी रही मोकदमा न उठाइले नाथपुर भी रखाई दिजिव ना सवर्ण मैंने धमक दे अभोग धन जीवन सुरक्षा दिगरे पदक्षेप ग्रहण तथा ग्रामर समस्त जिनिषपत्र और गाई गोर उद्धार दिगरे सहायता करने को जिलापा नवेदन कर आमको बासंद रखी आम 48 परिवार बासंद रखी ब्रह्मपुर ग्रामवासी लोक सबरे पाले कि नबही सकाश आम से बासंद रखी गुती गुती खटुले गुती न खटवर से आम चिलिका घाट रास्ता दुकान बजार जबत जिन बंद कर घरद्वर पोड़ी आमको तो माड़ मारी गाँव में बाहर कर माड़ मारिक आम आज नाथपुर गाँव रसिक आश्रय नहीं अच्छे आम दाबी आम कि न्याय मिलू ना आशा करूँ आम जहाँ क्षति होती क्षतिपूरण पाइबू आम जहाँ जीविका चिलिका जीविका आम जीविका फेरी पाइबु ये आम आशा करूँ आम कलेक्टर पाखे यह दाबी करूँ जे कि आम जो जगार अच्छू कि भलि रहीबू से जगटा आम कौ आम सुविधा न्याय मिलू आग को समस्या बहुत ही जटिल आसूम कि सुरक्षित रखा जाऊ 40 पर बासंद कर आमे आवश्यक करुछु अभिज्ञ कैमरामैन आग्रही प्रार्थी यथाशीघ्र आवेदन करंतु किंबा निम्न ठिकणा रे जोगाजोग करंतु प्रतिध्वनि कार्यालय गोपाल वल्लभ रोड फोन नंबर 9437281455। कोविड 19 महामारी समय रे विद्युत शुल्क जलकर और स्कूल फी छाड़ करने पुरी जिला महिला युव और छात्र कांग्रेस पक्षर जिलापा एक दावी पत्र प्रदान उल्लेख कर सारा देश में संप्रति कोविड महामारी तांडव लीला करुछि प्रत्येक लक्ष लक्ष लोक कोविड रे आक्रांत होउछन्ती अनेक लोक मृत्युवरण करुछन्ती ओडिशा रे कोविड संक्रमण शीर्ष सीमार पहुंची
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ଭଳି କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। କୋଭିଡ ଯୋଗୁଁ ଲୋକମାନେ ଅନେକ ଦୁଃଖ କଷ୍ଟରେ କାଳାତିପାତ କରୁଥିବା ବେଳେ ରାଜ୍ୟ ସରକାର ମଦ ଉପରୁ ଶୁଳ୍କ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେବା ଅତ୍ୟନ୍ତ ନିନ୍ଦନୀୟ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଖାଉଟି ସାମଗ୍ରୀର ଅଚାନକ ମୂଲ୍ୟ ବୃଦ୍ଧି ରୋକିବା ଦିଗରେ ପଦକ୍ଷେପ ନେବା ସହିତ ବିଦ୍ୟୁତ୍ ବିଲ୍, ସ୍କୁଲ ଫି, ପାଣି ବିଲ୍ ଛାଡ଼ କରିବା ଆବଶ୍ୟକ। ଏହି ପଦକ୍ଷେପ ଗ୍ରହଣ କରା ନଗଲେ ଏହାର ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଜନ ଆନ୍ଦୋଳନ ଚଳାଇବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପ୍ରତିହାରୀଙ୍କ ନେତୃତ୍ୱରେ ପିସିସି ମୁଖପାତ୍ର ବିନାୟକ ଦାସ ମହାପାତ୍ର, ଜିଲ୍ଲା ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ନିରଞ୍ଜନ ରଥ, ସୁକାନ୍ତ କୁମାର ପ୍ରଧାନ, ଅରୂପ କୁମାର ରଥ, ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର ନେତା ଅନିଲ ବେଜେ ପ୍ରମୁଖ ଏହି ଚେତାବନୀ ଦେଇଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାତପଡ଼ା ଠାରେ ବ୍ରହ୍ମଗିରି ବ୍ଲକ ଓ କୃଷ୍ଣ ପ୍ରସାଦ ବ୍ଲକର କ୍ଷେତ୍ର ଅଧିକାରୀମାନଙ୍କୁ ନେଇ ବାତ୍ୟା ୟଶର କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ସୋମବାର ଆଲୋଚନା କରିଛନ୍ତି। ବିଭିନ୍ନ ବିଭାଗ ସମ୍ଭାବିତ ବାତ୍ୟାକୁ ନେଇ କିଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବାତ୍ୟାରେ ଯେଭଳି କୌଣସି ଧନଜୀବନ ନଷ୍ଟ ନ ହେବ ସେଥିପାଇଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଅଧିକାରୀମାନଙ୍କୁ ସତର୍କ କରାଇଥିଲେ। ଏହି ଆଲୋଚନାରେ ବ୍ରହ୍ମଗିରି ବିଡିଓ ଜ୍ୟୋତିପ୍ରକାଶ ସେଠୀ, ତହସିଲଦାର କାହ୍ନୁଚରଣ ଘଡେଇ, କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀ, ବ୍ରହ୍ମଗିରି ଇନ୍ସପେକ୍ଟର ମନୋଜ ଶତପଥୀ, ଅଗ୍ନିଶମ ଅଧିକାରୀ ପୁଲକ ପ୍ରିୟରଞ୍ଜନ ଲେଙ୍କା, ବ୍ରହ୍ମଗିରି ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଅଖାରୀ ପଲାଇ, ରବିନାରାୟଣ ସାହୁ, ବ୍ରହ୍ମଗିରି ଯୋଗାଣ ଅଧିକାରୀ ଶିବପ୍ରସାଦ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେହିଭଳି ସ୍ଥାନୀୟ ସର୍କିଟ ହାଉସ ଠାରେ ପୁରୀ ସଦର ବ୍ଲକରେ ନିଆଯିବାକୁ ଥିବା ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ସମ୍ପର୍କରେ ଶ୍ରୀ ଦାସ ବର୍ମା କ୍ଷେତ୍ର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସଦର ବ୍ଲକର ଧାନ ସଂଗ୍ରହ ପାଇଁ ନିର୍ଦ୍ଧାରିତ ପାଞ୍ଚଟି ମଣ୍ଡିରେ ଚାଷୀମାନଙ୍କ ଧାନକୁ ସୁରକ୍ଷିତ ରଖିବା ପାଇଁ ଆରଏମସି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଶ୍ରୀ ଦାସ ବର୍ମା ନିର୍ଦ୍ଦେଶ ଦେଇଥିଲେ। କୋଭିଡ ସଂକ୍ରମିତ ଓ ଆସନ୍ନ ପ୍ରସବା ମହିଳାମାନଙ୍କ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଏସ୍ଆର୍ସି ଜାରି କରିଥିବା ଗାଇଡଲାଇନକୁ ଅନୁପାଳନ କରିବା ପାଇଁ ଶ୍ରୀ ଦାସ ବର୍ମା ପରାମର୍ଶ ଦେଇଥିଲେ। ବୈଠକରେ ସଦର ବିଡିଓ ରାମଚନ୍ଦ୍ର ପଟ୍ଟନାୟକ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ ଓ ବିଭିନ୍ନ ବିଭାଗର କ୍ଷେତ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ, ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା, ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଶ୍ରୀମନ୍ଦିର ସମେତ ସହରର ବିଭିନ୍ନ ମନ୍ଦିର, ମଠବାଡ଼ି ଓ ଜାଗା ଆଖଡ଼ାରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପାଳିତ ହୋଇଯାଇଛି ନୃସିଂହ ଚତୁର୍ଦ୍ଦଶୀ। ଗୁଣ୍ଡିଚା ମନ୍ଦିର ପାର୍ଶ୍ୱବର୍ତ୍ତୀ ଶ୍ରୀ ଶ୍ରୀ ନୃସିଂହଦେବଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଥିଲା ନୃସିଂହ ଜନ୍ମନୀତି। ଲକଡାଉନ ଯୋଗୁଁ ମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିନଥିଲେ। ଶ୍ରୀ ନୃସିଂହଙ୍କ ବିଗ୍ରହଙ୍କୁ ବିଭିନ୍ନ ପୁଷ୍ପରେ ସଜ୍ଜିତ କରାଯିବା ସହ ଚନ୍ଦନ ବେଶ କରାଯାଇଥିଲା। କେହି କେହି ଭକ୍ତ ମନ୍ଦିର ବାହାରୁ ନୃସିଂହଦେବଙ୍କୁ ଦର୍ଶନ କରିଥିଲେ। ହରଚଣ ସେହି ବାରବାଟୀ ଜାଗାରେ ଥିବା ନୃସିଂହଦେବଙ୍କ ଜନ୍ମବିଧି ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଥିଲା। ନୃସିଂହଙ୍କ ବିଗ୍ରହଙ୍କୁ ମାଜୁଣା ଓ ବେଶ କରାଯିବା ସଙ୍ଗେ ସଙ୍ଗେ ନବବସ୍ତ୍ର ଲାଗି କରାଯାଇଥିଲା। ସେହିପରି ସିଂହଦା ନୃସିଂହ ମନ୍ଦିରରେ ମଧ୍ୟ ପାଳିତ ହୋଇଥିଲା ନୃସିଂହ ଜନ୍ମବିଧି। ଠାକୁରଙ୍କୁ ମାଜୁଣା ଓ ବେଶ କରାଯିବା ସହ ଭୋଗ, ଧୂପ, ଦୀପ ଆଦି ଅର୍ପଣ କରାଯାଇଥିଲା।
ଜଗନ୍ନାଥ ସଂସ୍କୃତି ସହିତ ଭଗବତ ଗୀତା ଭାଗବତ ମାଳିକାର ମହିମା ଉପରେ ଦକ୍ଷତା ହାସଲ କରି ଅନର୍ଗଳ ପ୍ରବଚନ ଦେଉଥିବା ଜନପ୍ରିୟ ପ୍ରବଚକ ଚାରଣ ରାମଦାସ ଇହଲୀଳା ସମ୍ବରଣ କରିଛନ୍ତି। ଆଉ ତାଙ୍କର ପ୍ରବଚନର ଶୈଳୀ ଓ ଆଧ୍ୟାତ୍ମିକତା ଲୋକମାନେ ଶୁଣିପାରିବେ ନାହିଁ କି ଆଚରଣରେ ବ୍ୟବହାର କରିପାରିବେ ନାହିଁ। ସବୁଦିନ ପାଇଁ ସେ ସଂସାରରୁ ବିଦାୟ ନେଇଛନ୍ତି। ସୋମବାର ରାତି 10ଟା ସମୟରେ କରୋନା ଜନିତ ରୋଗରେ ସେ ପୀଡିତ ଥାଇ ଦେହ ତ୍ୟାଗ କରିଛନ୍ତି। ସ୍ଥାନୀୟ IDH ହସ୍ପିଟାଲରେ କରୋନାରେ ମୃତ୍ୟୁବରଣ କରିଥିବା ଏହି ପ୍ରବଚକଙ୍କୁ ମୃତ୍ୟୁବେଳକୁ ମାତ୍ର 63 ବର୍ଷ ବୟସ ହୋଇଥିଲା। ପୂର୍ବରୁ ସେ IDH ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରସ୍ଥିତ ସ୍ପର୍ଶ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରୁ ଫେରିବା ପରେ ପୁଣି ତାଙ୍କର ଦେହ ଅସୁସ୍ଥ ହେବାରୁ ଗତ 21 ଦିନ ସେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱର୍ଗତ ରାମଦାସ ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ସଭ୍ୟ ଥିଲେ। ରାମାୟଣ ଠାରୁ ଆରମ୍ଭ କରି ମହାଭାରତ ସମ୍ପର୍କରେ ସେ ଅବାରିତ ସାଧନା ପୂର୍ବକ ସାବଲୀଳ ଢଙ୍ଗରେ ପ୍ରବଚନ ପ୍ରଦାନ କରି ଲୋକମାନଙ୍କ ମଧ୍ୟରେ ଧାର୍ମିକ ଚେତନାର ଅଭିବୃଦ୍ଧି କରିଆସିଥିଲେ। ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ତାଙ୍କର ବିୟୋଗରେ ଧର୍ମ ଭାବନା ସମ୍ପନ୍ନ ବ୍ୟକ୍ତିମାନେ ହତବାକ ହୋଇପଡ଼ିଛନ୍ତି। ସେ ଜଗନ୍ନାଥ ସଂସ୍କୃତି ଗୀତା ମହିମା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀ ଜଗନ୍ନାଥ ମହିମା, ମାଳିକା ମହିମା, ଶିବ ମହିମା, ମା ତାରିଣୀ କଥାମୃତ, ତ୍ରିନାଥ ମେଳା ଆଦି ଅନେକ କ୍ୟାସେଟ୍ ପ୍ରସ୍ତୁତ କରିଥିଲେ। ତାଙ୍କର ଧର୍ମପତ୍ନୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ରହିବା ସହ ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4°C ଓ ସର୍ବନିମ୍ନ ତାପମାତ୍ରା 23.6°C ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91% ଥିବା ବେଳେ ଅପରାହ୍ନରେ 68% ରହିଥିଲା। ସୋମବାର ଅପରାହ୍ନ 5:30ରୁ ମଙ୍ଗଳବାର ଅପରାହ୍ନ 5:30 ମଧ୍ୟରେ 69.1 mm ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।